चलो चलो टेम्पो सफारी केतेबेला आसिलानी टेम्पो पोसा चलो ଟିକେ ଟିକେ ଆଗକୁ ହଲକା ହଲକା ସେ ଆଗକୁ ଟିକେ ଆଗକୁ ମଗାଡ଼ି କରିବ ମତେ ଯିବେ ନା ମନ ଲାଗି ଯାବ ନା ସବୁ କୁଆଡେ ବାହାରିଲ ସାଡେ ରେଡି ଗୋ ପକେଇ ଦେଲା ଗো କାଣା ହେଇଯିବ ଟିକେ ପାଞ୍ଚ କରିଦେବୁ ନା ସେଇ ସନ୍ଦେଶ ଭଲ ହଉଛି ଜୁନିୟର ପଳାଏ ମିଳିଯିବ ଏଇଠି ଲେଫ୍ଟରେ ଥୋଇ ଦେଇଥାନ୍ତି କାହାର ବାହାରୁଛି हम रॉन्ग साइड में चले कोटा सर एटा पूरा एई पटा आसो ना को पटा आसो से पटा बाटा अछि बाटाटा को पटा अछि आगे आगे जाऊ ना सेटा तो हमें सिटी जीवा बाकी एई गुडा देखि आगो सेटा आगो सेटा लेबा मुक्त पूरा हम तो नहीं है दिया एमती अलवेज हुए ना आज एकला आज एटा पर्व को अछि बा आज पर्व अछि ସେଇଟା ସାର୍ ଗୋଟେ ବଢ଼ିଆ ଜିନିଷ କ'ଣ ଗୋଟେ ହେଇଛି ଆଗ ସେଇଟା ଭିତରଟା ଦେଖିଦେଇ ପଳେଇ ଆସିବା ବୁଝିପାରିଲ ତ ମେନ୍ ଯେଉଁ ଦରକାର ଅନ୍ଧାର କଲେ ଅସୁବିଧା ନା ସାର୍
କହୁଛ? ଇଆଡ଼ୁ ତ ଲୋକେସନ୍ ମାନେ ଏଇଟା ଯେମିତି ଲୋକେସନ୍ ମାନେ ପ୍ରଧାନ ପାଟର ଲୋକେସନ୍ ଆହୁରି ଅଲଗା ପଡ଼ୁନି ବୋଲେ ଇଆଠୁ ପ୍ରଧାନ ପାଟରେ କ'ଣ ଅଧିକ ଲୋକ ଏଠି କେତେ ବସ୍ ଆସିକି ଆସୁଛନ୍ତି ବାହାରୁ ଆସୁଛନ୍ତି ଆଉ ଆମେ ଯୋଉ ଗାଡ଼ିଟା ନେଉଛ ଥୋଇବ କୋଉଠି? ଏଇ ଗାଡ଼ି କରୁଛୁ କି ଗାଡ଼ିଟା ଉଡ଼ୁଛି ସାର୍ ପଛରେ ଗାଡ଼ିଟା ଯାଇପାରୁନି ନା ଆଉ ଜୁମ ହବନି ଟିକେ ଷ୍ଟେ ହେବା ଦରକାର ଦେଖିଲା ଭଳିଆ ଘରେ ଆଉ କେତେ ଜୁମ ଅଛି ଫୁଲ ଜୁମ ହେଇଗଲା ବୋଧେ और नहीं हो सकता ये नहीं हो सकता ଗାଡ଼ି ମେମୋରି ନାହିଁ ହଁ ଆଜି କରିବି କରିବା ନା ଆଜି ସାର୍ଙ୍କର ସ୍ପେଶାଲ ଗୋଟେ କରାଯିବ ଆଉ ତମର ଗୋଟେ କରୁଣାର ଗୋଟେ ସାର୍ ମନେ ଭିଡ଼ିଓ କଲ୍ କରିକି କ୍ଲାସ୍ ସ୍କୁଲ ଯାଇଛୁ